ଆଉ ବର୍ଷର ଶୁଭେଚ୍ଛା 2023 ସମସ୍ତ ପାଇଁ ମଙ୍ଗଳମୟ। ଆମର ଏଇ ଜାନୁଆରୀ ମାସରେ ଯେହେତୁ ଆମର ରେଜିଂ ଡେ ରହିବ, ଆମର କମିଶନରେଟ୍ ପୋଲିସର 2008 ମସିହାରେ ଆମର କମିଶନ ପୋଲିସର ଫାଉଣ୍ଡେସନ ଥିଲା, ତେଣୁ ଉକ୍ତ ଦିନକୁ ନଜର ରଖିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ମୁଖ୍ୟତଃ ଆମେ ଟାର୍ଗେଟ୍ କରିଥିଲୁ, ଏହି ସମୟରେ ଆମେ ଦେଖିଲୁ ଆପଣଙ୍କର ବ୍ଲଡ଼ ଟିକେ ସଫେଜ ଦେଖୁଛୁ, ଆମେ ଇଚ୍ଛା କରୁଛୁ ଆମେ ଏହି ସମୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିବା। ଏବଂ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ଆଜି ଟାର୍ଗେଟ୍ କରିଥିଲୁ 200 ଏମିତି ରେଡ଼କ୍ରସ୍ ଡାଇରେକ୍ଟ ନେଉଛି, ରେଡ଼କ୍ରସ୍ ଡାଇରେକ୍ଟ ନିଅନ୍ତୁ। 6 ନମ୍ବର କ୍ୟାପିଟାଲ ହସ୍ପିଟାଲ କିଛି ନେଉଛନ୍ତି? ହଁ, ଆମର ସେଟା ରେଡ଼କ୍ରସ୍ କ୍ୟାପିଟାଲ ହସ୍ପିଟାଲ ଯେଉଁଟା ସେମାନେ କଲେକ୍ସନ୍ ସେମାନେ ଡିଷ୍ଟ୍ରିବ୍ୟୁସନ୍। ସାର୍, ଆପଣ ରକ୍ତଦାନ ମହାପୁଣ୍ୟ ବୋଲି ପବ୍ଲିକ ଗୋଟେ ମେସେଜ? ନିଶ୍ଚିତ ଭାବରେ ରକ୍ତଦାନ ମହାପୁଣ୍ୟ, ସମସ୍ତେ ନିଶ୍ଚିତ ଭାବରେ ୟାକୁ ଦାନ କରିବେ, କାରଣ ଭଗବାନଙ୍କର ଏମିତି ସୃଷ୍ଟି ଯିଏକି ସବୁ ଜିନିଷର ସିନ୍ଥେସିସ୍ ହେଇପାରୁଛି, ସବୁ ଜିନିଷ ତିଆରି ହେଇପାରୁଛି। ବ୍ଲଡ଼ କେହି ତିଆରି କରିପାରିବେ ନାହିଁ, ବ୍ଲଡ଼ ରିପ୍ଲେସମେଣ୍ଟ ଏମିତି ଆମେ କିଛି ତିଆରି କରିପାରିବାନି, ତେଣୁ ବ୍ଲଡ଼ ରକ୍ତଦାନ ନିଶ୍ଚିତ ଭାବରେ ମହାପୁଣ୍ୟ। ଥ୍ୟାଙ୍କ ୟୁ ସାର୍। ସାର୍ ଅନୁଭୂତି ସାର୍ କଥା ହେଉଛି, ସାର୍ କଥା ହେଉଛି। ଆଜି ସାର୍ କ'ଣ ଆପଣଙ୍କ ପ୍ରୋଗ୍ରାମ ହେଉଛି ଏଠି? ପୋଲିସ କମିଶନର ଆଉ ଉଚ୍ଚପରିବାର ସେମା ସଂଘର ମିଳିତ ଆନୁକୂଲ୍ୟରେ ବଡ଼ ପର୍ଯ୍ୟଟନ କେନ୍ଦ୍ର କରାଯାଇଛି କ୍ୟାପିଟାଲ ଥାନା ଭିତରେ, ଯାହାକୁ ଉଦ୍ଘାଟନ କରିଥିଲେ ଡିସିପି ଆଉ କମିଶନର ଆଉ ଡିସିପି ମାନସର ନାୟକ ଆଉ ଆଇଏସି ପଦ୍ମଚରଣ ପ୍ରଧାନ, ଏମାନଙ୍କର ପୂର୍ଣ୍ଣ ସହଯୋଗ ଆଉ ତାଙ୍କ ସାଥିରେ ଆମେ ପୁରା ସାଥ ଦେଇ ସହମତି ଦେଇ ଗୋଟେ ବ୍ଲଡ଼ ଡୋନେସନ୍ କେନ୍ଦ୍ର 200 ବ୍ଲଡ଼ ଉପରେ କରିବା ପାଇଁକି ଆମେ ଆପଣ ଚେଷ୍ଟା କରିଛୁ, ଯେଉଁଟାକି ଆମେ ଜାଣିବାକୁ ପାଇଲୁ ବ୍ଲଡ଼ ଡୋନେଟ୍ ବହୁତ ସର୍ଟ ଅଛି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ତେଣୁ ଯଥାଶୀଘ୍ର ଆମକୁ ଏସି ମାନସ ପୂର୍ଣ୍ଣ ଜଣାଇବାରୁ ତେଣୁ ଆମେ ତାଙ୍କ ସହଯୋଗରେ ଆମେ ମିଳିତ ହୋଇ ଆମେ ବ୍ଲଡ଼ ଡୋନେଟ୍ ଭର୍ତ୍ତି କରିଛୁ। ଆମେ ଅନୁଭବ କରୁଛୁ 200 ଏମିତି ଉପରେ ନିର୍ଭର କରିକି ଚେଷ୍ଟା ଚଳାଇଛୁ। ବ୍ଲଡ଼ କଲେକ୍ସନ୍ କରିକି କେଉଁଠି କେଉଁଠି ଆପଣଙ୍କର ମାନେ ପ୍ରଭାବିତ କରିବାର ଅଛି? ପ୍ରଭାବିତ 6 ମେଡ଼ିକାଲକୁ କରାଯାଉଛି, ଏବଂ ଆମର ବ୍ୟବସାୟୀମାନଙ୍କ ସହଯୋଗ କରୁଛନ୍ତି, ଏଣୁ ଆମର ପ୍ରତ୍ୟେକ ବର୍ଷ ବି 2-3 ଥର କରୁଛୁ, ଆଗାମୀ 6 ମାସ 3 ମାସ ଆଗରେ କରିଥିଲୁ ଏମ୍ଏଲ୍ଙ୍କ ମାଧ୍ୟମରେ। ଆମେ ତା ପୂର୍ବରୁ ଗୋଟେ କରିଥିଲୁ ସହାୟ, ଯେହେତୁ ଆମର ପେସେଣ୍ଟ ଅଛନ୍ତି ସହାୟ, ସେ ହେଲା ଆମ ହାତ ପିଲା ଏବଂ 6 ମାସ କର୍ତ୍ତା ଅଛନ୍ତି, ଏଣୁ ତାକୁ ନେଇ ଗୋଟେ ସହାୟରେ ବି କରିଥିଲୁ, ଏବେ ଏମ୍ଏଲ୍ଙ୍କ ସାଥିରେ କରିଥିଲୁ, ଏବେ ଏଇଟା ପୋଲିସ କମିଶନ ସାଥିରେ କରୁଛୁ। ରକ୍ତଦାନ ମହାପୁଣ୍ୟ ସମସ୍ତ ଜନସାଧାରଣ ବ୍ୟବସାୟୀ ଆଉ ସମସ୍ତ ଗୁରୁଜନ ମାଉସୀ ସମସ୍ତଙ୍କୁ ମୋର ଅନୁରୋଧ, ରକ୍ତଦାନ କରନ୍ତୁ, ମହାପୁଣ୍ୟ ଅର୍ଜନ କରନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ। ଥ୍ୟାଙ୍କ ୟୁ।